ସନ୍ଦେହ ଯିଏ ଯାହାକୁ ଭଲ ପାଏ ସେ ସନ୍ଦେହ କରେ, କିନ୍ତୁ କ'ଣ ଏତେ ସନ୍ଦେହ କରିବା ଦରକାର ଯାହା ପାଇଁ ସେ ଲୋକଟି ବିରକ୍ତିଆ ହୋଇ ହାତ ଛାଡ଼ିବା ପାଇଁ ବାଧ୍ୟ ହେବ? କେବେ ନୁହଁ। ସନ୍ଦେହ କରନ୍ତୁ, ସନ୍ଦେହର ତ ଅନ୍ୟ ନାମ ଭଲ ପାଇବା, କିନ୍ତୁ ଏତେ ସନ୍ଦେହ କରନ୍ତୁନି ଯେଉଁଥିପାଇଁ ସେ ଲୋକ ବାଧ୍ୟ ହେବ ଆପଣଙ୍କ ହାତ ଛାଡ଼ିଦେବା ପାଇଁ। ବୁଝିପାରିଲେ? ତା ସିଚୁଏସନ୍ ଥରେ ବୁଝନ୍ତୁ, ସେ କ'ଣ କହୁଛି ବୁଝନ୍ତୁ। କଥା କରେ ସନ୍ଦେହ କରନ୍ତୁନି। ବୁଝିପାରିଲେ? ସନ୍ଦେହ କଲେ ନା ଆପଣଙ୍କ ରିଲେସନସିପ୍ ଖରାପ ହେଇଯିବ, ଆଉ ତା ଜୀବନ ବି। ସେ ଆପଣଙ୍କୁ ନା ବୁଝେଇ ପାରୁଥିବ ନା ଆପଣ ବୁଝିପାରୁଥିବେ। ସେ ଆପଣଙ୍କୁ କହିବା ପାଇଁ ଚାହୁଁଥିବ, କିନ୍ତୁ ସେସବୁକୁ ଆପଣ ମିଛ ବୋଲି ଭାବୁଥିବେ। ଥରେ ତା ସିଚୁଏସନ୍ କ'ଣ ବୁଝନ୍ତୁ, ତା କଥାକୁ ଶୁଣନ୍ତୁ। ଯଦି ଆପଣ ଥରେ ତା କଥାକୁ ଶୁଣିବେ ନା, ତାହେଲେ ସେ ନିଶ୍ଚୟ ବାଧ୍ୟ ହେବ ଆପଣଙ୍କୁ ତା ଲାଇଫ୍ର ସବୁ ଛୋଟ ଛୋଟ ମୁହୂର୍ତ୍ତର କଥା କହିବା ପାଇଁ।